ଗୋଟେ ପ୍ରଶ୍ନଟି ଅଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି ମିଶି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିରୂପଣ କର। ଏଇଠି ଆମେ କ'ଣ କରିବା, ମନେକର ସମାଧାନ। ମନେକର ପିତାଙ୍କ ବୟସ x ବର୍ଷ ଓ ପୁତ୍ରର ବୟସ y ବର୍ଷ। ସେ କ'ଣ କହିଲା ନା ପିତାଙ୍କ ବୟସର 2 ଗୁଣ, ତାର ଅର୍ଥ 2x ଓ ପୁତ୍ରର ବୟସ y ର ସମଷ୍ଟି ପ୍ଲସ୍ ଇକ୍ୱାଲ୍ ଟୁ 105। ଦ୍ୱିତୀୟରେ କ'ଣ କହିଲା, ପିତାଙ୍କ ବୟସ ଦ୍ୱିତୀୟରେ ଅଛି ପୁତ୍ରର ବୟସର 2 ଗୁଣର ସମଷ୍ଟି 75। ତ ପିତାଙ୍କ ବୟସ ହେଲା x, ପୁତ୍ରର 2 ଗୁଣ 2y ଇକ୍ୱାଲ୍ ଟୁ 75। ଦୁଇଟା ସମୀକରଣ ପାଇଗଲେ ଆମେ, ସମୀକରଣ 1 ଆଉ 2। ଆମେ କ'ଣ କରିବା, ଅପସାରଣ ପଦ୍ଧତିରେ ମଧ୍ୟ ସମାଧାନ କରିପାରିବା। ଯଦି କରିବା ତାହେଲେ ଏଠି 2 ଗୁଣିବାକୁ ପଡ଼ିବ। ତେଣୁ ସମୀକରଣ 1ରେ ଇଣ୍ଟୁ 1 ଲେଖିଦେଲେ 2x y ଇକ୍ୱାଲ୍ ଟୁ 105। ଇକ୍ୱେସନ୍ ନମ୍ବର 2ରେ 2 ଗୁଣି ଦେବା, ଏ 2x ପ୍ଲସ୍ 4y ଇକ୍ୱାଲ୍ ଟୁ 150। ଇଏ ହେଲା 3 ନମ୍ବର ଇକ୍ୱେସନ୍, ହେଲା 4 ନମ୍ବର ଇକ୍ୱେସନ୍। ବର୍ତ୍ତମାନ 3ରୁ 4କୁ ବିୟୋଗ କରିଦେବା। ବିୟୋଗ କରିଦେଲେ ଏ ମାଇନସ୍ କଟିଗଲା। ଇଏ ହେଲା 3y ଇକ୍ୱାଲ୍ ଟୁ -45। ଉଭୟ ପାର୍ଶ୍ୱ ମାଇନସ୍ ଗୁଣି ଦେଲେ 3y ଇକ୍ୱାଲ୍ ଟୁ 45 ରେ y ଇକ୍ୱାଲ୍ ଟୁ 45/3 ଇକ୍ୱାଲ୍ ଟୁ 15 ବର୍ଷ। yର ଭ୍ୟାଲ୍ୟୁକୁ ସମୀକରଣ 1ରେ ସ୍ଥାପନ କଲେ 2x ପ୍ଲସ୍ y ଇକ୍ୱାଲ୍ ଟୁ 105, 2x ପ୍ଲସ୍ 15 ଇକ୍ୱାଲ୍ ଟୁ 105, 2x 15ଟା ଅପର ପାର୍ଶ୍ୱକୁ ନେଇଯିବା 105, ମାଇନସ୍ ପ୍ଲସ୍ ଅଛି ମାଇନସ୍ ହେଇଗଲା, 90, 2x ଇକ୍ୱାଲ୍ ଟୁ 90, x ଇକ୍ୱାଲ୍ ଟୁ 90/2। 2ଟା ଗୁଣି ହେଇକି ଅଛି ଅଜ୍ଞାତ ରାଶି ସହିତ, ସେ ଅପର ପାର୍ଶ୍ୱକୁ ପଳେଇଲା, ହରଣ ହେଇଗଲା, କଟିଗଲା ଇକ୍ୱାଲ୍ ଟୁ 45। ଏଠି ପାଇଲେ ପିତାଙ୍କ ବୟସ 45 ବର୍ଷ, ପୁତ୍ରର ବୟସ 15 ବର୍ଷ।